ଆମର କୋରା ପ୍ରସ୍ତୁତି ବର୍ତ୍ତମାନ ଚାଲିବ। ନଡ଼ିଆ ଫଟାଯିବ। ନଡ଼ିଆ ଫଟା ହେଇଗଲା। ପୁରା ନଡ଼ିଆ ପୁରା ଭରପୁର ଅଛି। ଭରପୁର ମାତ୍ରାରେ ନଡ଼ିଆ ଅଛି ତା ଭିତରେ। ପାଣିକି ବର୍ତ୍ତମାନ ଟିକେ ଟେଷ୍ଟ କରିଦେବା ବଢ଼ିଆ ହେଉଛି ନାହିଁ କେନ୍ ଲାଗୁଛି। ବଢ଼ିଆ ମଜା ଲାଗିଲା। ଆଉ ନଡ଼ିଆ ବର୍ତ୍ତମାନ ଆମର କୋରା ଯିବ। ପୋଡ଼ ପିଠା ପାଇଁ ନଡ଼ିଆ ବର୍ତ୍ତମାନ କୋରା ଯିବ। ଏମିତି ମାନେ ପତଳା ପତଳା ଭାବରେ କୋରା ଯିବ ଆଉ। ପୁରା କୋରା ଚାଲିବ।